ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ଗାଧୁଆ ପାଧୁଆ ସରିଗଲା। ତାପରେ ଏବେ ଗାଧୁଆ ପାଧୁଆ ସରିଗଲା ପରେ ମୁଁ ଠାକୁର ପୂଜା ବି ଅଲରେଡ଼ି କରିଦେଇଛି। ଠାକୁର ପୂଜା ହେଇଗଲା ନା, ଆଉ କେତେ ମାସେ ପରେ ଆଜି ଠାକୁର ପୂଜା ହେଇଗଲା, କେତେ ଶାନ୍ତି ଲାଗୁଛି ମନକୁ। ତାପରେ ଘରେ ବାସନ ଫାସନ ରଖିବା, ଯେଉଁ ଗୁଳୁଗୁଳି ହେଲା ନା, ଆଉ ଦେହରୁ କ'ଣ ହେଇଯାଉଛି, ଝାଳ ବାହାରିଲେ। ବାସନ ରଖିବା କେତେ ଦେଖ। ଠାକୁର ପୂଜା ମୋ ସରିଯାଇଛି। ମାସେ ପରେ ଜାଣି ଠାକୁର ପୂଜା ହେଲା। ତାପରେ ଭଲ ଆଜି ଜାଣି ମୁଣ୍ଡ କାନ ସଫାସଫି କରିନି, ଆଜି ପୂଜା ହେଲା। ବାସନ ଅଛି, ବାସନ ରଖାହେବ। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ଭରି କ'ଣ ହେଉଛି। ଭିଡ଼ିଓରେ ଲାଗିନି ରୁହନ୍ତୁ, ଭିଡ଼ିଓରେ ଲାଗି ରହିବେ, ଭିଡ଼ିଓଟା ସରିବା ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କ'ଣ କ'ଣ କହିବି? ଦେଖନ୍ତୁ ସାଙ୍ଗମାନେ, ମୁଁ ସୁଜି ଉପମା କରିଥିଲି, ସୁଜି ଉପମା ଆଉ ମଟର ମାନେ ଘୁଗୁନି ତରକାରୀ। ସେ ଟ୍ୟୁସନ୍ ଯାଇନି, ଆସିଲା ନା ଆଜି ଖାଇଛି। ଆଜି ଡେରି ହେଲା ଖାଇଲା। ଆମର ଠାକୁର ପୂଜା ହେଉନଥିଲା ବୋଲି କହିଲା କି ଆଉ ମମି, ମୁଁ ତୁ ଠାକୁର ପୂଜା କରୁନୁ ବୋଲି ଆମେ ଟ୍ୟୁସନ୍ରୁ ଆସିଲା ପରେ ତୁ ମାନେ ଟ୍ୟୁସନ୍ରୁ ଆମେ ଆସିନଥାଉ, ମୁଁ ତାଙ୍କ ପାଇଁ କ'ଣ ଜଳଖିଆ ପରଟା ଭଜା କି ରୁଟି ଭଜା କ'ଣ ଏମିତି କରିଦେଇଥାଏ। ଆଜି ଡେରି ହେଲା କରିବାରେ, ଆସିକିନି ଆଜି ମୁଁ ଏତେ ଡେରି ହେଲା ପୂଜା କଲି। ଆଉ ପୂଜା କରିନି, ଘର କାମ ସବୁ କରିନି, ଗଲାଣି ରୋଷେଇ ଘରକୁ ଡେରି ହେବ ତ। ଡେରି ହେଇଗଲା ନା, 9ଟା ଭିତରେ ଖାତେ 10ଟା ବାଜିଗଲା ନା, 9:30 ହେଇଗଲା ନା। ଆଉ ଭାତ ପାଣି ବସେଇ ଦେଇଛି, ଚା ବି ବସେଇ ଦେଇଛି। ମୁଁ ଖାଇନି, ଏତେ ଭୋକ, ମୋ ପେଟ କ'ଣ ହେଇଗଲା। ନାନୀ ବଡ଼ ନାନୀ ପୂଜା କରିତେ, ମଝିଆ ନାନୀ ପୂଜା କରି ଜାନି ତାଙ୍କର ଔଷଧ ଖାଉଛି। ଖାଇସାରିଲା ପରେ ଚା ପିଇବୁ। ଆଉ ତିନି ଜଣ ଯାକ ଚା ରୁଟି, ବାସି ରୁଟି ତ ଆମ ଡେଲି, ଆଉ ବାସି ରୁଟି ଆମେ ଡେଲି ଖାଉଛୁ। ବାସି ରୁଟି ଅଛି ଆମ ପିଲାମାନଙ୍କ ପାଇଁ ଖାଲି ଜଳଖିଆ। ସେମାନେ ପଖାଳ ଭାତ ଖାଆନ୍ତିନି, ସେଥିପାଇଁ ଆମେ କରିଦେଉ କୋଉଦିନ ଚକୁଳି, କୋଉଦିନ ବା ଇଟିଲି, ଏମିତିଆ କ'ଣ କରିକି ଖାଆନ୍ତୁ। ସିଏ କ'ଣ କହୁଛି, ଉପମା ଉପରେ ତରକାରୀ ନେଇଗଲେ କ'ଣ ହେବ, ଟାଣି ନେବ ନା, ଟାଣି ନେଇଛି ବୋଲି ଖାଲି ଟାଣି ନେଇଛି। ମୁଁ କହିଲି ତରକାରୀ ଗୋଟେ ସାଇଡ଼୍ରେ ଦେଇଦେଲେ ସେ ତାର ଆଣିନି ଲଗେଇ ଲଗେଇ ଖାଆନ୍ତା। ଚାଲନ୍ତୁ ଦେଖିବା, ଚା ବସେଇ ଦିନେ ଆସିଛି, ଚା ହେଇଯାଇଥିବ, ଚା ପିଇବୁ। ଆଉ ଭୋକ ମାନେ ମାନେ ଭୋକ ପ୍ରବଳ ହେଇଗଲାଣି। ଆମେ ଆସିଗଲୁ ଛାତ ଉପରକୁ ଗଛରେ ପାଣି ଦେବା ପାଇଁ। ଆଉ ଗୋଟେ ଜଣେ ପାଣି ପୁରଉଛି, ଦେବ ବାଲ୍ଟି ନେଇଯାଇଛି, 2ଟା ବାଲ୍ଟି। ଆମ୍ବ 2ଟା ଗଛରୁ ତୋଳିଲୁ, ଆଉ ଯାହା ପାଚିଛି ଆମ୍ବ। ଗଛରେ ପାଣି ଦେଇନି, ତାପରେ ହେଲୁ ଯିବୁ ଘରକୁ ଆଉ ତଳକୁ। ଆଉ ତଳକୁ ଗଲେ ଘର ଓଳାଓଳି ହେବ, ସବୁ କିଛି ହେବ। ଏବେ ସମସ୍ତେ ଛାତ ଉପରେ ସମସ୍ତେ ପାଣି ଦେଉଛନ୍ତି, ଯାହା ଛାତ ଉପରେ ଦେଖିବ ସମସ୍ତେ ପାଣି ଦେଉଛନ୍ତି। ଆଉ ଜନ୍ତୁଟା ଖାଲି ପାଣି ପୁରଉଛି, ଆଉ ସେ କେଉଁ ବୋତଲରେ ପାଣି ପୁରଉଛି। ଆଉ ସେପଟେ ଅଧା ଲୁଗାପଟା ଆମେ ତୋଳି ସାରିଲୁଣି, ରଖିଦେଇଛୁ। ପାଣି ଦେଇ ସାରିଲା ପରେ ଗଛ ଯେଉଁ ଏଇଠି ଏଇଟା ଜଣଙ୍କର ଗଛ, ସିଏ ଖାଲି ମନ୍ଦାର ଗଛ ଲଗେଇଛି। ଆମେ ସେପଟେ କନ୍ୟାର ମନ୍ଦାର ଆଉ ଲଗେଇଛୁ। ଆଉ ଝିଅ ଗଲା ସେପଟେ, ଦେଖିବା ପାଣି ଦେବ ନା ସେଇଟା କ'ଣ ଗୋଟେ ରିଲ୍ସ କରିବ ବୋଲି ସେ ତାର ଚଲେଇଛି ଗୋଟେ ପ୍ରୟାସ ଚାଲିଛି। ଆଉ ଏଇଠି ଆମର ଗଛ ଲାଗିଛି ଭେଣ୍ଡି, ଭେଣ୍ଡି, ଟଗର, ଗେଣ୍ଡୁ, ଘି କୁଆଁରୀ ଗଛ, ମନ୍ଦାର 2-3 ପ୍ରକାର, କନ୍ୟାରୀ ଏମିତି ଆଉ ଲାଗିଛି। ସେଇଟା କ'ଣ ଗୋଟେ କରୁଛି ସେ କନ୍ୟାରୀ ଗଛ ମୂଳେ ମାଟି ପୁରଉଛି ଯିବ। ଆଉ କହ ରୁବି, ରୁବି, ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।